ନିର୍ବାଚନ ପୂର୍ବରୁ ବିଜେଡ଼ିର ମାଗଣା ଯୋଜନା ବର୍ଷା। ଭୋଟ ହିତାଧିକାରୀଙ୍କୁ ବିଜେଡି ସରକାର ଫ୍ରି ସ୍କିମ୍ ଜାଲ। 4 ଦିନରେ ପାଞ୍ଚଟି ମାଗଣା ଯୋଜନା ଘୋଷଣା। ଗତ ଶନିବାର ସବୁ ଭତ୍ତା 500 ଟଙ୍କା ବୃଦ୍ଧି। ରବିବାର କେନ୍ଦୁପତ୍ର ତୋଳାଳିଙ୍କୁ 50% ବୋନସ। ସୋମବାର ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ 1000 ଟଙ୍କାର ସହାୟତା ଓ ମାଗଣା 2ଟି ଲେଖାଏଁ ଝୋଟ ବ୍ୟାଗ୍। ବେକାର ଯୁବକ ଯୁବତୀମାନଙ୍କୁ ସ୍ୱୟଂ ଯୋଜନାରେ ବିନା ସୁଧରେ 1 ଲକ୍ଷ ଟଙ୍କା ଯାଏଁ ଋଣ। ଆଉ ଆଜି ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ଶିକ୍ଷାବୃତ୍ତିର ବର୍ଷକୁ 9ରୁ 10,000 ଟଙ୍କା ଯାଏଁ ସହାୟତା ଘୋଷଣା। ପୁଣି 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରି ଛାତ୍ରଛାତ୍ରୀଙ୍କୁ ନୂଆ ମ୍ୟାଜିକ୍ ସ୍ମାର୍ଟ କାର୍ଡ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ମାଗଣାରେ ବସ୍ ଓ ଟ୍ରେନ୍ରେ ଯାତାୟାତ କରିବା ସହ ଫ୍ରି ୱାଇଫାଇ ସୁବିଧା ପାଇପାରିବେ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଗୋଟିଏ ପରେ ଗୋଟିଏ ମାଗଣା ଯୋଜନା ଘୋଷଣା କରିବା ପାଇଁ